କରୁଛ? ତାମ କୋଉ ତାମ? ତମକୁ କିଏ କହିଛନ୍ତି କରିବା ପାଇଁ? ଜେଜୁ ଆସ ଦେଖ ଟିକେ ନମ କରିଦିଅ ଆସ ଆସ ମା ପାଖେ ଟିକେ ନମ କରିଦିଅ ଆସ ଆସ ଦେଖ ମା ପୂଜା କରୁଛନ୍ତି। ତମ କଣ୍ଢେଇକୁ ବି ନେଇଯାଅ ସିଏ ବି ଟିକେ ନମ କରିଦବ। ତାକୁ ଗେଲି କରିଦିଅ ସେ କାନ୍ଦୁଛି ପରା। କାଇଁ ତମେ ନମ କରିଛ ମୁଣ୍ଡିଆ କାଇଁ ମାରିଛ ଠାକୁରଙ୍କୁ? ଲୋ ବୋପାଲୋ ଆସ ଯିବା ବାବା ପାଖକୁ ଆସ ଯିବା। ତମେ ସେତିକି କାମ କର ମାମା ଆସ ବାବା ପାଖକୁ ଯିବା ବାବା ତମକୁ ଖୋଜୁଥିଲେ ଆସ।